ସିଂହ ଏବଂ ମୂଷାର କାହାଣୀ। ଜଙ୍ଗଲର ରାଜା ସିଂହ ଖାଇ ପିଇ ସାରି ଗଛ ଛାଇ ତଳେ ଆରାମରେ ଶୋଇଥିଲେ। ସେତେବେଳେ କୌଣସି ସ୍ଥାନର ଗୋଟିଏ ଦୁଷ୍ଟ ମୂଷା ସେଠାକୁ ଆସି ଖେଳିବାକୁ ଲାଗିଲା। ଖେଳୁଥିବା ସମୟରେ ସେ ସିଂହ ଉପରେ ଚଢ଼ିଗଲା। କେତେବେଳେ ସେ ସିଂହର ପିଠିରେ ଦୌଡ଼ୁଥିଲା ତ କେତେବେଳେ ତା ମୁଣ୍ଡ ଉପରେ ଚଢ଼ି ଯାଉଥିଲା। କେତେବେଳେ ତା କାନ ପାଖରେ ଯାଇ ବହୁତ ବଡ଼ ଆକାରର ଚିତ୍କାର କରୁଥିଲା ଏବଂ କେତେବେଳେ ତା ଲାଞ୍ଜ ସହିତ ମଧ୍ୟ ଖେଳୁଥିଲା। ଦୁଷ୍ଟ ମୂଷାର କାର୍ଯ୍ୟକଳାପ ଯୋଗୁଁ ସିଂହ ନିଦରୁ ଉଠି ପଡ଼ିଲା। ଆଖି ଖୋଲି ସେ ଦେଖିଲେ ଯେ ଗୋଟେ ଛୋଟ ମୂଷା ତାଙ୍କ ଉପରେ ଖେଳିବାକୁ ଲାଗିଛି। ସେ ବହୁତ ରାଗିଗଲେ ଏବଂ ମୂଷାକୁ ତାଙ୍କ ପଞ୍ଜାରେ ଧରି ପକାଇଲେ। ମୂଷାଟି ସିଂହର ପଞ୍ଜା ଭିତରକୁ ଆସିବା ମାତ୍ରେ ସେ ଭୟଭୀତ ହୋଇ ଥରିବାକୁ ଲାଗିଲା। ସିଂହଟି କହିଲା, ତୁ ଦୁଷ୍ଟ ମୂଷା, ତୁମେ ଜଙ୍ଗଲର ରାଜା ସିଂହର ନିଦ ଭାଙ୍ଗିବାକୁ ସାହସ କଲ କେମିତି? ଏବେ ତୁମେ ଅସୁବିଧାରେ ପଡ଼ିଛ, ମରିବାକୁ ପ୍ରସ୍ତୁତ ହୋଇଯାଅ। ଏବେ ବି ମୁଁ ତୁମକୁ ମାରିକି ଖାଇବି। ମୃତ୍ୟୁକୁ ସାମ୍ନାରେ ଦେଖି ମୂଷାଟି ନିବେଦନ କରିବାକୁ ଲାଗିଲା, ହେ ବନରାଜ, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଏକ ବଡ଼ ଭୁଲ କରିଛି। ମୋ ଭଳି ଏକ ଛୋଟ ପ୍ରାଣୀକୁ ଖାଇ ତୁମେ କ'ଣ ବା ପାଇବ? ତୁମର ପେଟ ପୂର୍ଣ୍ଣ ହେବ ନାହିଁ। ଦୟାକରି ମୋତେ ଛାଡ଼ି ଦିଅ। ସୁଯୋଗ ଆସିଲେ ମୁଁ ନିଶ୍ଚିତ ଭାବରେ ତୁମର କାମରେ ଆସିବି। ମୂଷାର କଥା ଶୁଣି ସିଂହ ହସିବାକୁ ଲାଗିଲା ଏବଂ କହିଲା, ମୁଁ ଜଙ୍ଗଲର ରାଜା। ଏହି ସମଗ୍ର ଜଙ୍ଗଲରେ ମୋ ଠାରୁ ଶକ୍ତିଶାଳୀ କେହି ନାହାନ୍ତି। ତୁମେ ଏକ ଛୋଟ ମୂଷା, ମୋ ପାଇଁ କ'ଣ ବା କରିବ? କିନ୍ତୁ ତଥାପି ବି ମୁଁ ତୁମକୁ ଦୟାକରି ଜୀବନ ଦେଉଛି। ମୋ ଦୃଷ୍ଟିରୁ ସବୁଦିନ ପାଇଁ ଦୂରେଇ ଯାଅ ଏବଂ ଆଉ କେବେ ହେଲେ ମୋ ନିଦ ଭାଙ୍ଗିବ ନାହିଁ। ମୂଷାଟି ତାଙ୍କୁ ଧନ୍ୟବାଦ ଜଣାଇ ସେଠାରୁ ଚାଲିଗଲା। କିଛି ଦିନ ବିତିଗଲା। ଗୋଟିଏ ଦିନ ସିଂହଟି ଶିକାର ପାଇଁ ଜଙ୍ଗଲରେ ବୁଲୁଥିବା ବେଳେ ଶିକାରୀ ବିଛା ଯାଇଥିବା ଜାଲରେ ସେ ଫସିଗଲା। ସେ ବହୁତ ଚେଷ୍ଟା କଲା କିନ୍ତୁ ଜାଲରୁ ବାହାରି ପାରିଲା ନାହିଁ। ସେ ସାହାଯ୍ୟ ପାଇଁ ଗର୍ଜନ କରିବାକୁ ଲାଗିଲା। ସିଂହର ଗର୍ଜନ ସେହି ବାଟ ଦେଇ ଯାଉଥିବା ଏକ ମୂଷାର କାନରେ ପଡ଼ିଲା। ଏହା ସେହି ମୂଷା ଯାହାକୁ ସିଂହ ଦୟାକରି ରକ୍ଷା କରିଥିଲା। ଯେତେବେଳେ ମୂଷା ଗର୍ଜନ ଆଡ଼କୁ ଗଲା, ସେ ସିଂହକୁ ଜାଲରେ ଫସି ରହିଥିବାର ଦେଖିଲା। ସେ ତୁରନ୍ତ ତାର ତୀକ୍ଷ୍ଣ ଦାନ୍ତରେ ଜାଲଟି କାଟିବାକୁ ଲାଗିଲା ଏବଂ ଜାଲଟି କାଟି ସିଂହକୁ ମୁକ୍ତ ହୋଇଥିଲା। ସେ ମୂଷାକୁ ଧନ୍ୟବାଦ ଜଣାଇଲା। ତାପରେ ମୂଷା କହିଲା, ବନରାଜ, ତୁମେ ବୋଧେ ମୋତେ ଭୁଲି ଯାଇଛ। ମୁଁ ସେହି ମୂଷା ଯାହାକୁ ମୁଁ ମୋ ଜୀବନ ଦେଇଥିଲି। ମୁଁ ତୁମକୁ କହିଥିଲି ଯେ କୌଣସି ଦିନ ମୁଁ ନିଶ୍ଚିତ ଭାବରେ ତୁମର ଉପଯୋଗୀ ହେବି। ଦେଖ, ଆଜି ମୁଁ ତୁମର ଉପଯୋଗୀ ହୋଇଛି। ସିଂହଟି ସେହି ଦିନର କଥା ମନେ ପକାଇବାକୁ ଲାଗିଲା ଏବଂ ସେଦିନର ଚିନ୍ତାଧାରା ପାଇଁ ଅନୁତାପ କଲା ଯେ ସେ ସେହି ମୂଷାର ସାହାଯ୍ୟରେ ଶିକାରୀ ଠାରୁ ଖସି ପଳାଇ ଆସିଲା, ଯାହାକୁ ସେ ଦିନେ ତୁଚ୍ଛ ମନେ କରୁଥିଲା।